ଧାଇଁ ଧାଇଁ ନୟାନ୍ତ ଦିବ୍ୟାଙ୍ଗ ହେଲେ ଶୁଣୁନି ପ୍ରଶାସନ, ନା ମିଳୁଛି ସାଇକେଲ ଖଣ୍ଡିଏ, ନା କିଛି ସହାୟତା। ସମ୍ବଲପୁର ଜିଲ୍ଲା କୁସୁମୀ ଜମନିକାର ଗାଁର ସବିତା ପଟେଲ, ଜନ୍ମରୁ ସେ ଦିବ୍ୟାଙ୍ଗ ହୋଇଥିବା ବେଳେ ଗୋଡ଼ କି ହାତ ଚାଲୁନାହିଁ, ଭୂମି ଉପରେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛନ୍ତି। ପରିବାର ଲୋକ ଅନେକ ଜାଗାରେ ତାଙ୍କର ଚିକିତ୍ସା କରାଇଛନ୍ତି, ହେଲେ କୌଣସି ସୁଫଳ ମିଳିନଥିଲା। ସବିତାଙ୍କୁ ସାଇକେଲ ଖଣ୍ଡିଏ ମିଳିବା ପାଇଁ 5 ବର୍ଷ ହେଲା ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଜଣାଇଛନ୍ତି, କେବଳ କାଗଜ ଖଣ୍ଡିଏ ଦେଇ ପଠାଇ ଦେଉଛନ୍ତି, ହେଲେ ଏପର୍ଯ୍ୟନ୍ତ ସାଇକେଲଟିଏ ମିଳିପାରିଲା ନାହିଁ। ସେଟା ଯାଉଛନ୍ ତ ଆଉ ଏତେ ଖର୍ଚ୍ଚା କରିକିଲା ଦୁଇ ଲୋକ ଧରିକିଲା ଯାଉଛେ, କେବେ ସେ କାଗଜ ଖଣ୍ଡେ ଧରେଇ ଦଉଛନ୍, ଆଉ ଡାକମୁଁ କହେସନ୍, ଆଉ ଆଦି ଡାକ୍ଲା ବୋଲି ନି ଡାକ। ବ୍ଲକ ନେ ବି କହିଲୁଁ, ଆଉ ପଞ୍ଚାୟତ ନେ ବି କହୁଛୁଁ, ଯେତେବେଳେ ଇଏ ହଉଛେ ସେମାନେ ତ ଖବର ଦେବାର କଥା, କିଛି ଖବର ବି ଦେବାରନି। ସାଇକେଲଟେ ଦେଲେ ମୁଇଁ ମୋର ଇଏ ନେ ସୁବିଧା ନେ ଜିତି କହୁଛେ। 5-7 ବର୍ଷ ହେଲାନ ତାକେ ଯେତେବେଳେ କ୍ୟାମ୍ପ ପଡ଼ୁଛେ, ଆମକେ ସେତେବେଳେ କହୁଥିଲେ, କିନ୍ତୁ ସେଟା ସେତେବେଳେ ଯାଉଥିଲୁ, ଆଉ କାଗଜ ଖଣ୍ଡେ ଆମକେ ଦେଉଥିଲେ, ଆର କ୍ୟାମ୍ପରେ ଆମେ ଦେମୁ କହିକିରି କହୁଥିଲେ। ଆଉ ବର୍ତ୍ତମାନ ଯେନ୍ କ୍ୟାମ୍ପଟା ପଡ଼ିଥିଲା, ଆମର କିଏ କାଗଜ ଦେଇଥିଲେ ଆମକେ, ସେ ପଞ୍ଚାୟତବାଲା ଆମକେ କିଛି ନି ଜଣାଲେ, କି ବ୍ଲକବାଲା ଆମକେ କିଛି ନି ଜଣାଲେ, ସେଥିଲାଗି ଆମେ ଭାରି ଅସୁବିଧା ଭୋଗୁଛୁ। ଏନେଇ ଆମେ କୁଚିଣ୍ଡା ବିଡିଓଙ୍କ ସହ ସାକ୍ଷାତ କରିଥିଲୁ, ତେବେ ଏନେଇ ତାଙ୍କ ପାଖକୁ ଆଗରୁ କେବେ ଅଭିଯୋଗ ଆସିନଥିବା ସେ କହିଛନ୍ତି। ଯଥାଶୀଘ୍ର ପଞ୍ଚାୟତ ଅଧିକାରୀଙ୍କ ସହ କଥା ହୋଇ ସବିତାଙ୍କୁ ସାଇକେଲ ପ୍ରଦାନ କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଯେଉଁ କହୁଛନ୍ତି ସବିତା ପଟେଲ ଟ୍ରାଇସାଇକେଲ ପାଇନି, ଏଇଟା ତ ମୁଁ ଆଜି ମୋ ନଜରରେ ଆସିଲା, ଆଉ ଏଇଠି ଯେତେଜଣ ଆସୁଛନ୍ତି ଡକୁମେଣ୍ଟସ ଦେଖାଇଲେ ଆମେ ଯଦି ଆଭେଲେବଲ୍ ଥିଲେ ଆମେ ଇମିଡ଼ିଏଟଲି ସପ୍ଲାଏ କରୁଛୁ। ବର୍ତ୍ତମାନ ଆମ ପାଖରେ ଟ୍ରାଇସାଇକେଲ ନାହିଁ, ହ୍ୱିଲ୍ ଚେୟାର ଅଛି ଆଭେଲେବଲ, ଆମେ ରିକ୍ୱିଜିସନ୍ ପଠାଇଛୁ ଟ୍ରାଇସାଇକେଲ ପାଇଁ। ଟ୍ରାଇସାଇକେଲ ଯେତେବେଳେ ଆସିବ ଆମେ ସେ ତାଙ୍କର ଯେଉଁ ବି ଆସିବେ ରିଲେଟିଭ ତାଙ୍କ ଡକୁମେଣ୍ଟସ ଆଣିଲେ ଆମେ ତାଙ୍କୁ ଯଥାଶୀଘ୍ର ସପ୍ଲାଏ କରିଦେବୁ। ରାଜ୍ୟରେ ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ରାଜ୍ୟ ସରକାର, ହେଲେ ସବିତାଙ୍କ ଅବସ୍ଥା ଏହିସବୁ ଯୋଜନାକୁ ଉପହାସ କରୁଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।